ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ଅଗଷ୍ଟ 28 ତାରିଖରୁ ଓକିଲମାନେ ସମଗ୍ର ଓଡ଼ିଶାରେ ଜାରି ରଖିଥିବା ଆନ୍ଦୋଳନ କ୍ରମଶଃ ଜଟିଳ ସ୍ଥିତି ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ବିଚାର ବିଭାଗ ଏବଂ କୋର୍ଟ କାର୍ଯ୍ୟ ବନ୍ଦ ରହିବା ଫଳରେ ଏହାର ପରିଣାମ ଜନସାଧାରଣଙ୍କୁ ଭୋଗିବାକୁ ପଡ଼ିଛି। ତେବେ ଆନ୍ଦୋଳନରୁ ଓହରିବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି କ୍ରମରେ ବାଲେଶ୍ୱର ବାର୍ ଆସୋସିଏସନ୍ ପକ୍ଷରୁ ସୋମବାର ଦିନ ସମସ୍ତ କୋର୍ଟ କାର୍ଯ୍ୟ ବନ୍ଦ ହେବା ସହ ବିଚାରପତିମାନଙ୍କୁ କୋର୍ଟ ପରିସରକୁ ପ୍ରବେଶ କରାଇ ଦିଆଯାଇନଥିଲା। ଆସୋସିଏସନ୍ର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ସମେତ ଶତାଧିକ ଓକିଲ ବିଭିନ୍ନ କୋର୍ଟ ସମ୍ମୁଖରେ ପିକେଟିଂ କରିଥିବା ଦେଖିବାକୁ ମିଳିଥିଲା। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ କୋହଳ ଦଫା ଯୋଗୁଁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ଆଇନଜୀବୀଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ନିର୍ଦ୍ଦେଶ ଦେବା ଦୁର୍ଭାଗ୍ୟର ବିଷୟ ବୋଲି ସଂଘ ପକ୍ଷରୁ ଆରୋପ ହୋଇଛି। ସେହିଭଳି ସମଲିଙ୍ଗୀ ବିବାହ, ପରକୀୟା ପ୍ରୀତି ଆଦି ପ୍ରସଙ୍ଗକୁ ସୁପ୍ରିମକୋର୍ଟ ବୈଧ ଘୋଷଣା କରିବା ଆଦୌ ଗ୍ରହଣୀୟ ବୋଲି ବାର୍ ଆସୋସିଏସନ୍ର କର୍ମକର୍ତ୍ତାମାନେ କହିଛନ୍ତି। ଏହାର ପୁନଃବିଚାରର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ତେବେ ଓଡ଼ିଶା ବାର୍ ଆସୋସିଏସନ୍ର ନିର୍ଦ୍ଦେଶ ଅନୁସାରେ ଏହି ଓକିଲ ଆନ୍ଦୋଳନ ଆଗାମୀ ଦିନରେ ଜାରି ରହିବ ବୋଲି ସେମାନେ ସୂଚନା ଦେଇଛନ୍ତି। କୋର୍ଟରେ ଆମେ ଯୋଗଦାନ କରୁନୁ, କାହିଁକିନା ଓକିଲକୁ ଗୋଟେ ମାଡ଼ ହୋଇଛି, ସେଥିପାଇଁ ଏଫଆଇଆର୍ ଦିଆହେଇଛି। ପୋଲିସ ପର୍ସନାଲ ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି, ଅଥଚ ବୈଜନ୍ତୀ ପଣ୍ଡା ସେ ଚିଲିକା ଉପରେ ବୁଲିଲା, ତା ସାଙ୍ଗରେ ଯେଉଁମାନେ ଗଲେ ସେମାନେ କହିଲେ କୋଣାର୍କ ମନ୍ଦିର ହେଉଛି ଗୋଟେ ମସଜିଦ। ଏଣୁ ଆମେ ସବୁ ଧର୍ମବାଲୀଙ୍କୁ ନେଇକି ଚାଲିଛୁ, ଏଣୁ ବିଭିନ୍ନ ପ୍ରକାର ଲୋକ ଅଛି, ଆମ ପାଇଁ ଭିତରେ ଭାଇଚାରା ଅଛି, ଏଣୁ ସେଥିରେ ଏଫଆଇଆର୍ ହେଲା। ପୋଲିସ ତାକୁ ଆରେଷ୍ଟ କରିବା ପାଇଁ ଗୁଡ଼ିଛି, କିନ୍ତୁ ଗୋଟେ ଓକିଲ ମାଡ଼ ହେଲା ତାକୁ ଆରେଷ୍ଟ କରିବନି। ସେଥିପାଇଁ ଯେହେତୁ ଷ୍ଟ୍ରାଇକ୍ ଚାଲିଛି, ସେ ସୁପ୍ରିମକୋର୍ଟକୁ ଗଲେ ବେଲ୍ ପାଇଁ, ଆଡ଼ଭାନ୍ସ ବେଲ୍ ପାଇଁ ସେଥିରେ ଅର୍ଡ଼ର ହେଲା, ଆଡ଼ଭାନ୍ସ ବେଲ୍ ହେଲା, ଏବଂ ସେ ଆଇଜି ପୋଲିସ ପାଖରେ ଏଫଆଇଆର୍ କରିବ ଏବଂ ବେଲ୍ ଆଉଟ୍ ମଧ୍ୟ ହେବ। ସାଇମିଲଟେନିୟସ୍ଲି ସେ ଅର୍ଡ଼ର କରିଦେଲେ ଯେ ଆମେ ଷ୍ଟ୍ରାଇକ୍ରୁ ଆପଣ ୱିଡ୍ର କରନ୍ତୁ, ଯାହାକି ଆମର 34 ଆଡ଼ଭୋକେଟ୍ସ ଆକ୍ଟ କହୁଛି ଯେ ନ୍ୟାଯ୍ୟ ଦାବିରେ ଆମେ ଆମର ଗ୍ରିଭାନ୍ସଟା କହିପାରିବା, ଆମେ ସିଜୁଆର୍ କରିପାରିବା। ଏଣୁ ଆମେ ସିଜୁଆର୍ କରୁଛୁ, ଆମେ ଷ୍ଟ୍ରାଇକ୍ କରୁନୁ, ଆମେ ସିଜୁଆର୍ କରୁଛୁ। ଏଣୁ ସିଜୁଆର୍କ ଅନୁସାରେ ଏବଂ କିଛି ଅଛି କ'ଣ କି, ପୋଲିସ ପର୍ସନାଲ ଯଦି ତା କାମ ନ କରିବ ତାହେଲେ ଆଇନ ଅନୁସାରେ ସେ ଦୋଷୀ ହେବ, ଏଣୁ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସେ ମଧ୍ୟ ଚାଲିଛି ଆମ କୋର୍ଟରେ ମଧ୍ୟ, ସେ ଅନୁସାରେ ପିଟିସନ୍ ଦାଖଲ ହୋଇଛି, ସେଇଟା ପେଣ୍ଡିଂ ଅଛି, ସେଇଟା ଡିସ୍ପୋଜାଲ ପାଇଁ ପେଣ୍ଡିଂ ଅଛି। 497 ଉଚ୍ଛେଦ କରିଦେଲେ, ଯାହାକି ଆଡଲ୍ଟ୍ରି, ଯାହାକି କଷ୍ଟମ ଦେଶରେ କଷ୍ଟମ ଅଛି ଯେ ଗୋଟେ ହଜବେଣ୍ଡ ନିଜ ସ୍ତ୍ରୀ ଛଡ଼ା ଅନ୍ୟ ସ୍ତ୍ରୀ ସହିତ ଇନଭଲ୍ଭ ହେବା କଥା ନୁହଁ। ଆଗରୁ ସ୍ତ୍ରୀଙ୍କ ସଂଖ୍ୟା କମ୍ ଥିଲା, ଫଳରେ ପନିଶମେଣ୍ଟ ପାଉଥିଲା ହଜବେଣ୍ଡ, ପନିଶମେଣ୍ଟ ପାଉଥିଲା ମେଲ୍ ପର୍ସନ୍, ପନିଶମେଣ୍ଟ ପାଉଥିଲା, କିନ୍ତୁ ଲେଡ଼ିଜ୍କୁ ପନିଶମେଣ୍ଟ ନଥିଲା। କାହିଁକିନା ସେ ବ୍ରିଟିଶ ସମୟରେ ଆଇନଟା ହେଇଥିଲା, କାହିଁକି ନା ସେତେବେଳେ ଲେଡ଼ିଜ୍ ସଂଖ୍ୟା କମ୍ ଥିଲା, ବର୍ତ୍ତମାନ ଲେଡ଼ିଜ୍ ସଂଖ୍ୟା ଯଥେଷ୍ଟ ଅଧିକ। ଯଦି ସେ 497 ଲେଡ଼ିଜ୍କୁ ବି ଯଦି ଆଡଲ୍ଟ୍ରି କଲା, ତାକୁ ଯଦି ପନିସେବୁଲ୍ କରିଦିଆ ହେଇଥାନ୍ତା, ତାହେଲେ ବୋଥ୍ ୱେଜ୍ ବୋଥ୍ ପନିସମେଣ୍ଟ ହେଇଥାନ୍ତା।